କିନ୍ଦିଆ ସ୍କୁଲରେ ଆସିଷ୍ଟାଣ୍ଟ ଟିଚର ଅଛି। ମୁଁ 28 ତାରିଖ ଦିନ ସ୍କୁଲ ବିଦ୍ୟାଳୟକୁ ଯାଇଥିଲି ଏବଂ ଆଉ ଅନ୍ୟ ଟିଚର ମାନେ ମଧ୍ୟ ଯାଇଥିଲେ। ବିଦ୍ୟାଳୟ ଖୋଲା ଥିଲା, କାର୍ଯ୍ୟକ୍ରମ ବିଦ୍ୟାଳୟରେ ସୁଚାରୁ ରୂପେ ସମସ୍ତେ ପାଳନ କରିଛନ୍ତି। କିନ୍ତୁ ଆମର CRCC ସେଇଦିନ ମନିଟରିଂ କରିବାକୁ ଯାଇନାହାନ୍ତି, କିନ୍ତୁ ଆମ CRCC କହୁଛନ୍ତି ଯେ 12 ପର୍ଯ୍ୟନ୍ତ ବିଦ୍ୟାଳୟ ଖୋଲା ବନ୍ଦ ଥିଲା, ଆଉ ନିରୁପମା ମାନସିଂ ଆସିନଥିଲେ। ଯଦି ବିଦ୍ୟାଳୟ ବନ୍ଦ ଥିଲା ତାହେଲେ 3 ଜଣ ଆଉ ଅନ୍ୟ ଟିଚରମାନଙ୍କୁ ବି ସୋକୋଚ୍ ମଗା ହେଇପାରିଥାନ୍ତା। ପ୍ରଥମେ ହେଡ଼ମାଷ୍ଟରଙ୍କୁ ପଚରା ଯାଇଥାନ୍ତା, କିନ୍ତୁ ହେଡ଼ମାଷ୍ଟରଙ୍କୁ ନ ପଚାରି କି ଅନ୍ୟ ଟିଚରମାନଙ୍କୁ ନ ତାଙ୍କ ନାଁକୁ ସୋକୋଚରେ ନ ହେଇକି ମୋ ନାଁଟାକୁ ଦିଆଗଲା। ଯାହା ହଉ ଏହାର ଉତ୍ତର ଏକ୍ସପ୍ଲାନେସନ୍ ମୁଁ 29 ତାରିଖ ଦିନ BOPCରେ ସବମିଟ୍ କରି ତାହାର ରିସିପ୍ଟ ଆଣିଛି। ସେଥିରେ ଲେଖା ଯାଇଥିଲା ଯେ 3 ଦିନ ଭିତରେ ଏକ୍ସପ୍ଲାନେସନ୍ ଦେବା ପାଇଁ, ମୁଁ ଗୋଟିଏ ଦିନ ଭିତରେ ଏକ୍ସପ୍ଲାନେସନ୍ ଦେଇଥିଲି, 31 ଦିନ ଦେଇଥିଲି। ସେଥିରେ ମେନସନ୍ କରିଥିଲି ଯେ ସାରେ ମୋଟରୁ ମନିଟରିଂ କରିବାକୁ ଆସିନାହାନ୍ତି, ଏବଂ ଯଦି ସ୍କୁଲ ବନ୍ଦ ଥିଲା ତାହେଲେ 12 ପର୍ଯ୍ୟନ୍ତ ତାହେଲେ ମୋତେ ଏକାଟିଆ କ'ଣ ପାଇଁ ଏକ୍ସପ୍ଲାନେସନ୍ ମଗାଗଲା, ଅନ୍ୟମାନଙ୍କୁ ବି ମଗା ଯାଇପାରିଥାନ୍ତା। ମୁଁ ଜଣେ କର୍ତ୍ତବ୍ୟନିଷ୍ଠ ବରିଷ୍ଠ ଶିକ୍ଷୟିତ୍ରୀ, ମୋ ଜୀବନକାଳ ଭିତରେ ଏପରି ଘଟଣା ଘଟିନଥିଲା। ଆଉ ଚାକିରି ଅଳ୍ପ ଦିନ ଥିଲା ଅଛି, ତା ଭିତରେ ଏଇଟା ମୋ ପାଇଁ ବଡ଼ ଦୁଃଖ ଆଉ ମର୍ମାହତ ଅଟେ।